ମ୍ୟାଡାମ୍ ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ ଏବଂ ବିଦ୍ରୋହୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣ ଫିଲ୍ମ ଏବଂ ସିରିଏଲରେ ଆଗରୁ କାମ କରିସାରିଛନ୍ତି, କିନ୍ତୁ ଏହି ସିରିଏଲରେ ଆପଣଙ୍କ ରୋଲ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ମୋର ଓଡ଼ିଆ ବୋଧେ ବେଶୀ ଭଲ ନାହିଁ, ତ ସେଇଟା ପାଇଁ ମୁଁ ଆଗରୁ ହିଁ ସରି କହୁଛି। ମୁଁ ଟେଲିଭିଜନ ସବୁବେଳେ ବହୁତ ଚ୍ୟାଲେଞ୍ଜିଂ ଥାଏ, କାହିଁକି ଆମେ ସବୁଦିନେ କାମ କରିବାର ଅଛି, ଆଉ ମିନିମମ 12 hours ଆମର କାମ ଥାଏ, ତ ଏଫର୍ଟ ବହୁତ ବେଶୀ ଲାଗେ ଟେଲିଭିଜନ କରିବା ପାଇଁ। ମେନ୍ ରିଜନ ଏ ଶୋ ନେବା ପାଇଁ ଥିଲା କି ଷ୍ଟୋରିଟା ଓଡ଼ିଶାରେ ବେଶ ମତେ ବହୁତ ପ୍ରାଉଡ୍ ଫିଲ୍ ହେଲା କି କିଏ ଗୋଟେ ନ୍ୟାସନାଲ ଲେଭେଲ ଓଡ଼ିଶା ଉପରେ ଗୋଟେ ଶୋ ବନିଛି, ଯୋଉଟାରେ ଆମର ହିଷ୍ଟ୍ରି ଆମର କଲଚର ଦେଖିବାକୁ ମିଳିବ ଲୋକମାନଙ୍କୁ। ମ୍ୟାଡାମ ଆପଣ ବସି ଜଗବନ୍ଧୁଙ୍କ ସ୍ତ୍ରୀଙ୍କ ଭୂମିକାରେ ଆପଣ ନଜର ଆସିବେ। ସତ୍ୟ ଘଟଣା ଏବଂ ଆମ ଇତିହାସକୁ ନେଇକି ପ୍ରସ୍ତୁତ ଏହି ସିରିଏଲ, ଯେତେବେଳେ ଆପଣ ଜାଣିଲେ ଆପଣଙ୍କୁ ଏହି ଚରିତ୍ର ମିଳୁଛି, ନିଜକୁ କେମିତି ପ୍ରସ୍ତୁତ କରିଥିଲେ? ମୋର ଫାଦର ଆର୍ମିରେ ଥିଲେ, ତ ଗୋଟେ ସେନାପତି ଗୋଟେ ଆର୍ମି ଅଫିସର ୱାଇଫ ର ରୋଲ କରିବା ମୋ ପାଇଁ ଏତେ ବେଶୀ ଡିଫିକଲ୍ଟ ନାହିଁ, କାହିଁକି ମୁଁ ସବୁବେଳେ ମାନେ ମୁଁ ଆକ୍ଚୁଆଲି କ୍ୟାରେକ୍ଟରକୁ ମୋ ମା ଉପରେ ହିଁ ବେସ୍ କରିଛି। ବହୁତ ଆର୍ମି ଅଫିସର ଯୋଉ ୱାଇଫ ଥାନ୍ତି ସେମାନେ ବହୁତ ଗ୍ରେସଫୁଲ, ବହୁତ ଏଲିଗେଣ୍ଟ, ଏଣ୍ଡ ଏ ଯୋଉ କ୍ୟାରେକ୍ଟର ରାଧାମଣିର ସେ ବହୁତ ଗ୍ରେସଫୁଲ, ବହୁତ ଏଲିଗେଣ୍ଟ, ବହୁତ ଷ୍ଟ୍ରଙ୍ଗ, ବହୁତ ସପୋର୍ଟିଭ ୱାଇଫ, ସେ ଟାଇପ୍ ର କ୍ୟାରେକ୍ଟର। ଆଉ ସେତେବେଳେ ଯାହା ଯେମିତିଆ ଟାଇମ୍ ଥିଲା, ସ୍ତ୍ରୀ ଲୋକମାନେ ଯେମିତି ସେତେବେଳେ ରହୁଥିଲେ, ତାଙ୍କର ମାନେ ଲୁକ୍ କେମିତିଆ ଥିଲା, ସେ ସବୁ ଆମେ ଭାବିକିରି ସେ ତା ଉପରେ ରିସର୍ଚ୍ଚ କରିକିରି କ୍ୟାରେକ୍ଟରକୁ କରିଛୁ। ମ୍ୟାଡାମ ଅନ୍ୟ ଚ୍ୟାନେଲ ମାନଙ୍କରେ ଦେଖନ୍ତୁ ଆପଣ କମେଡି, ଲଭ, କ୍ରାଇମ ସୋ ଭଳି ସିରିଏଲ ଦେଖାଯାଉଛି, ଆପଣଙ୍କୁ ଲାଗୁଛି ପାଇକ ବିଦ୍ରୋହ ଉପରେ ଆଧାରିତ ସିରିଏଲକୁ ଲୋକ ପସନ୍ଦ କରିବେ? ଆଇ ଥିଙ୍କ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଇଜ୍ ଦ ଷ୍ଟୋରୀ, ତ ଯଦି ଆପଣ ଆପଣ ଷ୍ଟୋରୀ ସାଙ୍ଗରେ କନେକ୍ଟ କରୁଛନ୍ତି, ଆପଣ କ୍ୟାରେକ୍ଟର ସାଙ୍ଗରେ କନେକ୍ଟ କରୁଛନ୍ତି, ତାଙ୍କ ଜର୍ଣ୍ଣି ସାଙ୍ଗରେ କନେକ୍ଟ କରୁଛନ୍ତି, ତ କୋଉ ହେଲେ ଜନର ହଉ ଆପଣ ନିଶ୍ଚୟ ଦେଖିବେ। ମ୍ୟାଡାମ ବୋଧେ ଏବେ ରିସେଣ୍ଟଲି ଆପଣଙ୍କର ପ୍ରୋମୋ ସୁଟ ଚାଲିଥିଲା, ତ ଯେତେବେଳେ ସୁଟିଂ ଚାଲିଥିଲା ଆଜ ଏ ଓଡ଼ିଆ ଆପଣଙ୍କୁ କେତେ ଗର୍ବ ଲାଗୁଥିଲା ଯେ ଗୋଟେ ବଡ କ୍ୟାରେକ୍ଟର ଆପଣ ଆସୁଛନ୍ତି? ମତେ ବହୁତ ଖୁସି ଲାଗିଲା କି ଏ ଶୋ ଥ୍ରୁରେ ମତେ ଏକ୍ସପିରିଏନ୍ସ ମିଳିବ, ଆଉ ସମସ୍ତଙ୍କ ସାଙ୍ଗରେ ସେ ଏକ୍ସପିରିଏନ୍ସ ସେୟାର କରିବାକୁ ମିଳିବ। ମୁଁ ଦେଖିପାରିବି କି ଆମ ଓଡ଼ିଶା କେତେ ରିଚ୍ ଇନ୍ ହେରିଟେଜ, କଲଚର, ହିଷ୍ଟ୍ରି, ଫୁଡ୍, ଏଭ୍ରିଥିଙ୍ଗ। ମ୍ୟାଡାମ ଓଡ଼ିଶାର ଦର୍ଶକ ମାନଙ୍କୁ କଣ କହିବେ? ମୁଁ ତ ଏହା ହିଁ ରିକ୍ୱେଷ୍ଟ କରିବି କି ପ୍ରଥମ ଥର ଗୋଟେ ଓଡ଼ିଶା ଉପରେ ଶୋଟେ ଆସିଛି, ଆଉ ଆମ ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି, ଆମର ଜିମ୍ମେଦାରୀ କି ଏ ଶୋଟାକୁ ପୁରା ସୁପର ଡୁପର ହିଟ୍ କରିବାର। ଆଉ ମୋର ମେନ୍ ରିଜନ ଏ ଶୋ କରିବା ପାଇଁ ଏହା ଥିଲା କି ଓଡ଼ିଶା ଉପରେ ଗୋଟେ ଶୋ ଆସିଛି, ଆଉ ଆଇ ହୋପ୍ କି ଆମେ ପୁରା ଇଣ୍ଡିଆକୁ ଦେଖେଇବୁ କି ଆମର ହିଷ୍ଟ୍ରି, ଆମର କଲଚର କେତେ ୟୁନିକ୍, କେତେ ଡିଫରେଣ୍ଟ। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଶୋଟା ଭଲ ଲାଗୁ ଆଉ ପସନ୍ଦ ଆସୁ, ଆଉ ଏବେ ପୁରା ବହୁତ ବେଶୀ ଏକ୍ସାଇଟେଡ୍ କି ସମସ୍ତେ ଦେଖିବେ ଶୋ, ଆଣ୍ଡ ମତେ ପୁରା ମାନେ ଭରସା ଅଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ ଶୋଟା।